नमस्कार, प्रश्नकाल को स्वागत करुछि मु शांतिभूषण। आज प्रश्नकाल प्रसंग रही कोरोना मुकाबला। आज प्रधानमंत्री 10 राज्यर 54 जिलापाल सहित सीधा कथा होती समीक्षा करती स्थिति विषय अवगत जानते पचारि बुझे प्रकृत जो स्ट्राटेजी तैयारी होती तृणमूल स्तर में जिलापाल जो गुरुत्वपूर्ण भूमिका रही कार्यकारी करा ना बड़ कथा हूँ प्रधानमंत्री फोकस रही गाँव एवं प्रधानमंत्री कहते करोना हूँ जो भाइरस धूर्त आ बहुरूपी तेणु आपको मुकाबला करने आमको स्ट्राटेजी विभिन्न समय पर पड़ो तथ्य जहाँ रोचार जहाँ तथ्य रही जितिय स्तर जहाँ तथ्य रही सब बड़ चैलेंज हूँ ऑक्सीजन बेड वेंटिलेटर ड्रग्स अत्यावश्यक ड्रग्स एसबू पर्याप्त परिमाण में उपलब्ध अच्छी तो गाँव में जो कोरोना व्यापुची लोके सचेतन अच्छा तो यह प्रसंग में आज प्रधानमंत्री परामर्श देखते गुरुमंत्र जिलापाल यह प्रसंग में आज आम आलोचना करवा कोरोना मुकाबला सरकार गोटे राज्य सरकार गोटे पटे ब्लूप्रिंट प्रस्तुत करते सर्वदल बैठक करेंद्र सेपटे प्रधानमंत्री नेतृत्व में अमित शाह नेतृत्व में ब्लूप्रिंट प्रस्तुत हो प्रकृत तथ्य हूँ जो गाँव में कोरोना संक्रमण धीरे धीरे व्यापुची लोके सचेतन होना केन्द्र स्वास्थ्य मंत्रालय जो रिपोर्ट ताद आपको अनुधान करेंगे स्थिति या जे 50% लोके मास्क पिंधुना 64% लोके जो माने मास्क पिंधुं किंतु मास्क जमी पिंधा उचित सेमती पिंधुना अर्थात नाक तलू मास्क पिंधुं तो लोके वर्तमान सचेतन होना जो गाँ गहली कोरोना व्यापुची ओडिशा जदि आप देखिए संक्रमण धीरे धीरे वर्तमान स्थित प्लाटो स्थित को आसी कमुना तेनाली उद्वेग प्रकाश कर स्वास्थ्य विशेषज्ञ आज आम सहित जो मैंने आलोचन में सामिल है परिचय कर दूसरी आज आम सह सामिल है प्रदीप माझी पीसीसी कार्यकारी सभापति टंकधर त्रिपाठी आम सहित सामिल होती बीजेपी संपादक एवं जयश्री महापात्र समाजसेवी से आम सहित सामिल होती समस्त को स्वागत करुच्ची आलोचना को प्रत्येक प्रदीप बाबू आप जो स्ट्राटेजी प्रस्तुत होना को मुकाबला करने केन्द्र हो राज्य स्तर में हो तृणमूल स्तर में लोकों पाखे इम्प्लीमेंट हो पार नहीं जो कि जो मैंने सेनापति तृणमूल स्तर जिलार सेनापति से सह प्रधानमंत्री निजे आज कथा होती जेहेतु कोरोना भाइरस धूर्त आ बहुरूपी तेणु आमको स्ट्राटेजी परिवर्तन करिया पड़ो गाँव में केमी संक्रमण न व्यापार से स्वतंत्र रणनीति प्रस्तुत करा पड़ो आपत जहाँ देखुं केन्द्र जहाँ रणनीति प्रस्तुत करुच्छे राज्य जहाँ करुच्छे वर्तमान स्थित आपको लगुच जे आमर जहाँ जी इनफ्रास्ट्रक्चर अच्छी हेल्थ इनफ्रास्ट्रक्चर अच्छी से आम आपको मुकाबला कर सफल हो पार प्रदीप बाबू प्रथम तो बहु विलंबरे प्रयास आरंभ करा गला केंद्र सरकार तरफ बहुत विलंब हो राज्य सरकार तरफ बहुत विलंब हो आज प्रधानमंत्री जो जिला कलेक्टर मान सहित आलोचना करते तार किसी मूल्य ना कारण संक्रमण पीक रे अच्छी सारा देश में पीक रे रही संक्रमण खसवाक आरंभ कला ओडिशा स्थित ये संक्रमण पीक रे अच्छी बर्तमान तो जिते संक्रमण पीक रे थाए तो गोटे ही दिग संक्रमण तलक कम तो यही समय रे प्रयास करिबा जदि संक्रमण को रोकियापाई प्रथम दिन रु प्रयास आरंभ करा जाय थांता ताहेले आमको सुफल मिली थांता वर्तमान सेमिति कोनसी सुफल मिलिबो नै कारण जहाँ हबार अच्छी हेगला जहाँ दुरावस्था हबार अच्छी हेगलानी लोके प्राण हरई सारलानी लोके ऑक्सीजन पाइले नै वैक्सीनेशन करा जाय पारला नै किंतु वर्तमान जो पड़ी ओडिशार कथा ओडिशार वर्तमान जो 56% देखा जायछि ग्रामीण संक्रमण ताकु रोकियापाई जो सरकार प्रयास करिसेंती एवं सबुठारु निंदनीय विषय हला जे केंद्र सरकार सहायता नदेला पर्यंत 333 कोटी केंद्र सरकार सहायता नदेला पर्यंत राज्य सरकार आपण देखिबे चुप हेक बसथि एवं एप्रिल 15 तारीख रु बॉर्डर एरिया रे विशेष करी छत्तीसगढ़ बॉर्डर एरिया रे जो 10 गोटी जिला अछि 10 गोटी जिला रे एप्रिल 15 तारीख रु संक्रमण आरंभ होला किंतु सरकार पूरा नीरव हेक बसथि एही 4 दिन तळे सर्वदलीय बैठक करी जो घोषणा करा गला आशाकर्मी मान दायित्व दिजाव अंगनवाड़ी मान दायित्व दिजाव स्वास्थ्य कल्याण समिति गाँव दायित्व दिजाई पूर्व एप्रिल 15 रु हुए तो प्रकाश करते सरकार कहते आम सीमा को सिल कर देचु किंतु प्रथम देखागला नुआपड़ा जिले में कोरोना संक्रमण धीरे धीरे अन्य जिला को व्यापिला से जदि ये स्ट्राटेजी प्रस्तुत होता है बोध हुए गाँव को कोरोना माड़ न था एक कहते प्रदीप बाबू बिल्कुल सरकार कहते टेस्टिंग ट्रेसिंग एंड ट्रीटमेंट तो टेस्टिंग ट्रेसिंग एंड ट्रीटमेंट ग्रामांचल हो पारिना खाली रोड ब्लॉक करदे कौन हम एवं तत्संगे संगे सरकार को पर्याप्त समय मिलला इंफ्रास्ट्रक्चर को ठीक करने
ग्रामांचलरे फिजिकली किसी इंफ्रास्ट्रक्चर नाही वर्तमान मध्ये 51% डॉक्टर नाहंती स्वास्थ्यकर्मी एनएम मानकर पद खाली पडिची माने 12000 ओडिसा रो ग्रामांचलरे 12000 एनएम पद भी खाली पडिची एही समय रे सेही स्थान रे आशाकर्मी अंगनवाडी देवा कमी विरोध करूनु किंतु से माने ट्रेन नहंती जो माने ट्रेन नहंती से माने किपरि भाबरे टेस्टिंग करिवे ସେମାନେ ଭ୍ୟାକ୍ସିନାଇଜେସନ୍ ରେ ହେଲ୍ପ କରିବେ ସେମାନେ କେମିତି ଟ୍ରିଟମେଣ୍ଟ କରେଇବେ କୋଉ ମେଡିସିନ ଦେବେ ଇଏ ଗୋଟେ ବହୁତ ବଡ ପ୍ରଶ୍ନ ନିଶ୍ଚିତ ଭାବରେ ଯୋଉ ତଥ୍ୟ ଆପଣ କହୁଛନ୍ତି ଡାକ୍ତର ପଦବୀ ଖାଲି ରହିଛି ଭିତ୍ତିଭୂମି ନାହିଁ କିନ୍ତୁ ସରକାରଙ୍କ ତଥ୍ୟ ଅଲଗା ମୁଁ ସେ ତଥ୍ୟକୁ ଆସିବି ମୋ ପାଖରେ ଯେଉଁ ତଥ୍ୟ ଅଛି ସରକାରୀ ତଥ୍ୟ ଅଛି ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ଯେ ପ୍ରକୃତରେ ସରକାର କ'ଣ କହୁଛନ୍ତି ସରକାରଙ୍କ ପାଖରେ କେତେ ବେଡ୍ ଅଛି କେତେ ଅକ୍ସିଜେନ୍ ଅଛି କେତେ ଭେଣ୍ଟିଲେଟର ବେଡ୍ ଅଛି ସବୁ ତଥ୍ୟ ମୋ ପାଖରେ ଅଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି ଯେ ଆପଣ କ'ଣ କହୁଛନ୍ତି ସରକାର କ'ଣ କହୁଛନ୍ତି ଜୟଶ୍ରୀ ମ୍ୟାଡ଼ାମ୍ ସହିତ ଯୋଡ଼ି ହୋଇଛନ୍ତି ଜୟଶ୍ରୀ ମ୍ୟାଡ଼ାମ୍ ଯେଉଁ ତଥ୍ୟ ସରକାର କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି କରୋନା ମୁକାବିଲା ପାଇଁ ଆପଣ ଜାଣିଥିବେ ସର୍ବଦଳୀୟ ବୈଠକ ବସିଥିଲା ଆଶାକର୍ମୀଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ଗାଁକୁ ଯିବେ ସର୍ଭେ କରିବେ ଏବଂ ଜାଣିବେ ଯେ କେଉଁ ଲୋକଙ୍କ ପାଖରେ ଲକ୍ଷଣ ଦେଖାଯାଉଛି ସେ ଅନୁସାରେ ସରକାର ପଦକ୍ଷେପ ନେବେ ଟିଏମ୍ସି ସେଣ୍ଟରଗୁଡ଼ିକ ବନ୍ଦ କରାଯାଇଛି କିନ୍ତୁ ସରକାର କହୁଛନ୍ତି ଯେ ବର୍ତ୍ତମାନ 51000 ଯାହା ସରକାରୀ ତଥ୍ୟ କହୁଛି ଯେ 51000 ଟିଏମ୍ସି ଖୋଲା ଅଛି 51150 ଯେଉଁଠି ବେଡ୍ ଆଭେଲେବୁଲ୍ ଅଛି ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି ପ୍ରକୃତରେ 51000 ବେଡ୍ ଟିଏମ୍ସିରେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଆଭେଲେବୁଲ୍ ଅଛି ଯେଉଁଠି ରୋଗୀ ରହି ଯାଇକି ରହିପାରିବେ ନା ଇଏ କେବଳ କାଗଜ କଲମରେ ବେଡ଼୍ ଅଛି ଦେଖନ୍ତୁ ସେତିକି ଯଦି ଥାଆନ୍ତା ତାହେଲେ ରୋଗୀମାନେ ଏ ଆପଣ ଶୁଣିଥିବେ ମଝିରେ ଗୋଟେ ରୋଗୀ କେମିତି ଏ ହସ୍ପିଟାଲରୁ ସେଠୁ ସେଠୁ ଏଠୁକୁ ଏମିତି ହେଇ ଲାଷ୍ଟରେ ପ୍ରାଣ ହରେଇଲା କାହିଁକି ନା ସେ ବେଡ୍ର ଅଭାବରୁ ତ ଆମେ ଏଠି କେମିତି କହିପାରିବା ଯେ ଏଇ ତଥ୍ୟଟି ଯାହା ଦଉଛନ୍ତି ଏଥିରେ ସତ୍ୟତା ଅଛି ବୋଲି କାହିଁକି ନା ଯଦି ସତ୍ୟତା ରହିବ ତାହେଲେ ତ ନିଶ୍ଚିତ ଭାବରେ ସମସ୍ତେ ବେଡ୍ ପାଇବେ କିନ୍ତୁ ବେଡ୍ ତ ପାଉନାହାନ୍ତି ଅସହାୟ ଅବସ୍ଥାରେ ଲୋକ ପଡିକି ରହୁଛନ୍ତି ଯୋଉଥିରେ କି ମାନେ ମୃତ୍ୟୁଟା ଗୋଟେ ଏତେ ସାଙ୍ଗ ହେଇଗଲାଣି ଲୋକମାନଙ୍କର ଯେ ଯାଉଛି ସିଏ ଆଉ ଭାବୁଛି ଭାବୁନି ଯେ ସିଏ ଘରକୁ ଫେରିବ ଆଶା ଆଉ ରଖୁନି ଆଉ ହସ୍ପିଟାଲ ଯିବା ପାଇଁ ବି ଲୋକ ଚାହୁଁନାହାନ୍ତି କାହିଁକିନା ବେଡ୍ର ଅଭାବ ପ୍ରପର କେୟାରର ବି ଅଭାବ ତ ସେଥିପାଇଁ ଏଇ ଜିନିଷ ଗୁଡିକ ଯାହା ଆମର କାଗଜ କଲମ କହୁଛି ତାକୁ ଆମେ ହିସାବରେ ରଖିଥାଇପାରୁ କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ ଆମେ ଦେଖିବାର ଅଛି ଯାହା ଶୁଣିବାର ଅଛି ବେଳେବେଳେ ଭାଇରାଲ ବି ହଉଛି ଭିଡିଓ ଯେ ରୋଗୀମାନେ କୋଉଭଳିଆ ଭାବରେ ଟର୍ଚର ହଉଛନ୍ତି କୋଉଭଳିଆ ଭାବରେ ବେଡ୍ ପାଉନାହାନ୍ତି କେତେ ଅନୁରୋଧ କରୁଛନ୍ତି କେତେ ନ୍ୟୁନ ହେଇକି କହୁଛନ୍ତି ୟେଟ୍ ସେମାନେ ଫେଲୁଅର ଫେଲ୍ ହଉଛନ୍ତି ତ ଏଇଟାକୁ ଆମେ ନବା ନା ଆମେ କଲମ କାଗଜଟାକୁ ନବା ଆମେ ସବୁବେଳେ ଲୋକଙ୍କ ଅସୁବିଧାଟା ଯୋଉଟା ଆମେ ଡାଇରେକ୍ଟଲି ଶୁଣିଲେ ତାର ଉପରେ ଭରସା କରିକିରି ନିଶ୍ଚିତ ଭାବରେ କହିବା ଯେ ଯାହା ତଥ୍ୟ ଦଉଛନ୍ତି ସେଟାକୁ କରେକ୍ଟଲି ୟୁଜ୍ କରନ୍ତୁ ଆଉ ଯଦି ଠିକ ଅଛି ତାକୁ ସେଇଭଳିଆ ଭାବରେ ବଢ଼ାନ୍ତୁ ଯଦ୍ୱାରା କି ଆମର କୌଣସି ରୋଗୀ ହଇରାଣ ହେବେନି କାହିଁକିନା ଏଇଟା ରୋଗୀମାନଙ୍କୁ ନେଇକି ଖେଳିବାର ସମୟ ନୁହଁ ରୋଗୀ ଗୋଟେ ପରିବାରର ଯେତେବେଳେ ସମସ୍ତେ ପଳଉଛନ୍ତି ସେ ପରିବାର କେତେ ଅସହାୟ ହେଇଯାଉଛି ତଥ୍ୟ ମଧ୍ୟ ଆସୁଛି ଯେ ଅନେକ ପରିବାରରେ ଅଧିକ ଅଧିକରୁ ଅଧିକ ସଦସ୍ୟଙ୍କ ଦେହାନ୍ତ ହୋଇଛି କରୋନା ସେମାନଙ୍କର ଜୀବନ ନେଇଛି ଏହା ଚିନ୍ତାଜନକ ବିଷୟ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି ରାଜ୍ୟରେ ହେଉ ଅବା କେନ୍ଦ୍ରରେ ହେଉ ତୃଣମୂଳ ସ୍ତରରେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବେ ସମୟ ହେଉଛି ଏକ ବ୍ରେକ୍ର ବ୍ରେକ୍ ପରେ ଏହି ବିଷୟକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି କଥା ସରକାର ତଥ୍ୟ ଦେଉଛନ୍ତି ବାସ୍ତବ କ୍ଷେତ୍ରରେ ତାହା ସତ ନା ନାହିଁ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ବାବୁ ଆପଣ ଗତକାଲି ଆମ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଖୋଜୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଦେଖା ଦେଉନାହାନ୍ତି କେଉଁ ଗୁମ୍ଫାରେ ପଶିଛନ୍ତି ଆଜି ତ ସ୍ୱାସ୍ଥ୍ୟମନ୍ତ୍ରୀ ବାହାରକୁ ଆସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ମଧ୍ୟ ସାମିଲ ହୋଇଥିଲେ ଯେଉଁ କାର୍ଯ୍ୟକ୍ରମ ଥିଲା ରାଉରକେଲାରେ ଯେଉଁ ICU ବେଡ୍ ଭେଣ୍ଟିଲେଟର 100 ବିଶିଷ୍ଟ ଉଦ୍ଘାଟନ ହେଲା କେନ୍ଦ୍ରମନ୍ତ୍ରୀ କଲେ ସେଥିରେ ଆଜି ତ ଥିଲେ ଭିସିରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ଏ କରୋନା ମୁକାବିଲାରେ ରାଜ୍ୟର ଯାହା ଭୂମିକା ରହିବା କଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯାହା ଭୂମିକା ରହିବା କଥା ସେ ତୁଲଉଛନ୍ତି ନା ତୁଲଉନାହାନ୍ତି ଶାନ୍ତିଭୂଷଣ ବାବୁ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଓଡ଼ିଶାର ଜନତାଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ ଓଡ଼ିଶାର ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୋଉ ସରକାରୀ କାର୍ଯ୍ୟକ୍ରମରେ ଟିକେ କୋଉ ଗୁମ୍ଫାରୁ ବାହାରିକି ଚେହେରା ଦେଖେଇକି ପୁଣି ଗୁମ୍ଫା ଭିତରେ ପଶିଯାଉଛନ୍ତି କୋଉ ଗୁମ୍ଫାରେ ଅଛନ୍ତି ସେଟା ମୁଖ୍ୟମନ୍ତ୍ରୀ ହିଁ ଜାଣିଥିବେ ଏବଂ ଯୋଉ କଥା ମୁଁ ଏଠି କହିବା ପାଇଁ ଚାହେଁ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର କୌଣସି ଦାୟିତ୍ୱ ନିର୍ବାହ କରୁନାହାନ୍ତି ଓଡ଼ିଶା ସରକାରର ଗୋଟେ ସ୍ୱାସ୍ଥ୍ୟ ବିଭାଗ ଅଛି ଆଉ ଏବଂ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏ କଥା ଓଡ଼ିଶାର ଲୋକେ ଭୁଲି ସାରିଲେଣି ଏବଂ ଭଗବାନ ହାତରେ ଟେକି ଦେଇଛନ୍ତି ଯୋଉ କଥା ପ୍ରଦୀପ ବାବୁ କହୁଥିଲେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ପ୍ରଧାନମନ୍ତ୍ରୀଙ୍କୁ କମସେ କମ ପ୍ରଧାନମନ୍ତ୍ରୀଙ୍କର ସେ ସସ୍ତାଦ ଅଛି ଜିଲ୍ଲାପାଳ ମାନଙ୍କୁ ଡାକିକି ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କୁ ଡାକିକି ଆଲୋଚନା କରୁଛନ୍ତି ତାଙ୍କ ବିଷୟରେ କଥା ହଉଛନ୍ତି ତାଙ୍କୁ କିଛି ଟିପ୍ସ ଦଉଛନ୍ତି ଏବଂ
ଆଗକୁ ଏ କାମ ବଢେଇବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ ଯେତେ ବି ବେଡ୍ ସଂଖ୍ୟା ହେଇଛି କେନ୍ଦ୍ର ସରକାର ହିଁ ତାର ଭୂମିକା ନିଭାହ କରୁଛି। ଆଜି ରାଉରକେଲାରେ 100 ବେଡ୍ର ଭେଣ୍ଟିଲେଟର ରାଜ୍ୟ ସରକାରଙ୍କୁ ଦିଆହେଲା, ଏବଂ ପୂର୍ବରୁ ସେଠି 300 ବେଡ୍ର ଅକ୍ସିଜେନ୍ ବେଡ୍ ଚାଲିଛି। ୟା ପୂର୍ବରୁ ବିକାଶ ହସ୍ପିଟାଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ବରଗଡ଼ଠାରେ 100 ବେଡ୍ର, ତାଳଚେରଠାରେ ଆଜି ବ୍ରଜା ଆମର ଝାରସୁଗୁଡ଼ା ଜିଲ୍ଲାର ବନ୍ଦବାହାଲ ଠାରେ, ଏବଂ ଆଗାମୀ ଦିନରେ ସମ୍ବଲପୁରରେ ହେବା ପାଇଁ ଏମସିଏଲ ମଧ୍ୟ ଘୋଷଣା କରିଛି। ଇଏ କଥା ମୁଁ ପଚାରିବା ପାଇଁ ଚାହେଁ, ରାଜ୍ୟ ସରକାର ଆପଣ ଯୋଉ କଥା କହୁଥିଲେ ଗୋଷ୍ଠୀ ସଂକ୍ରମଣ ଏବଂ ତାକୁ ରୋକିବା ପାଇଁ କି ପ୍ଲାନ ବନେଇଛନ୍ତି? ଆଜି ସମସ୍ତେ ଅପିଲ କରୁଛନ୍ତି, ମୋର ଆପଣଙ୍କୁ ପ୍ରଶ୍ନ ଯେ ଆପଣ ଯୋଉ କଥା କହୁଛନ୍ତି, ସରକାର ଯୋଉ ତଥ୍ୟ ଦେଉଛନ୍ତି ଯେ ଯେତିକି ବେଡ୍ ଆଭେଲେବୁଲ ଅଛି ବା ଯାହା ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ ବର୍ତ୍ତମାନ କରୋନା ମୁକାବିଲା ପାଇଁ ଅଛି, ସବୁ କେନ୍ଦ୍ରର ଅବଦାନ, ରାଜ୍ୟ କିଛି କରିନି? ରାଜ୍ୟ ଏଇ ଏଇ କରୋନା ସମୟରେ ଶାନ୍ତିଭୂଷଣ ବାବୁ ଯେତେ କରିବା କଥା କିଛି କରିନାହିଁ। ଯୋଉ ପୂର୍ବ କରୋନା ସମୟରେ ଯୋଉ ପୂର୍ବଥର ଯୋଉ ଲହର ଆସିଥିଲା, ପ୍ରଥମ ଲହର ସମୟରେ ଯୋଉ ହସ୍ପିଟାଲ କରିଥିଲେ ସେତିକି, ନୂଆ ଇନଫ୍ରାଷ୍ଟ୍ରକ୍ଚରରେ ତାଙ୍କର 2-3 ହସ୍ପିଟାଲ କେବଳ ଯୋଡ଼ିଛନ୍ତି, ଆଉ କିଛି ଯୋଡ଼ି ନାହାନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଅକ୍ସିଜେନ ପ୍ଲାଣ୍ଟର, ଯୋଉଟା 7-7 କରିବା କଥା ଓଡ଼ିଶାରେ, ଆଜି ଗୋଟିଏ ଉଦ୍ଘାଟନ ହେଲା। ମୁଁ ସେଇ କଥା ଆସୁଛି, ଆଜି ଅକ୍ସିଜେନ ପ୍ଲାଣ୍ଟ କଥା ହଉ, ଯୋଉ କଥା ପ୍ରଦୀପ ବାବୁ କହୁଥିଲେ ମୁଁ ତାକୁ ସମର୍ଥନ କରୁଛି। ପର୍ଯ୍ୟାପ୍ତ ସମୟ ଥିଲା ରାଜ୍ୟ ସରକାର ପାଖରେ, ଆପଣ ଯାହାକୁ ରଖିଥିଲେ ନର୍ସ ମାନଙ୍କୁ, ଏନ୍ଏମ୍ ମାନଙ୍କୁ ଆପଣ ପ୍ରଥମ ଲହର ପରେ କାଢିଦେଲେ, ସେମାନେ ମାସ ମାସ ଧରି ରାଜରାସ୍ତାରେ ବସିଲେ। ଆଜି ଆପଣଙ୍କୁ ଏନ୍ଏମ୍ ମିଳୁନାହାନ୍ତି, ଆଜି ନର୍ସ ମିଳୁନାହାନ୍ତି, ତା ପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ସେଇ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯୋଉମାନେ କରୋନା ଯୋଦ୍ଧା, ଯୋଉମାନେ ଆଗଧାଡ଼ିର ଯୋଦ୍ଧା, ଯୋଉମାନେ ଲଢୁଥିଲେ, ମୁକାବିଲା କରୁଥିଲେ, ସରକାରଙ୍କ ସାଥ ଦେଉଥିଲେ, ସେମାନଙ୍କୁ ସରକାର ପରବର୍ତ୍ତୀ ସମୟରେ ଛଟେଇ କରିଦେଲେ, ଯେଉଁଥିପାଇଁ ସେମାନେ ରାଜରାସ୍ତାରେ, ଏମିତି କିଛି ଭୁବନେଶ୍ୱରରେ ସେମାନେ ଧାରଣା ଦେଲେ, ଦିନ ଦିନ ଧରି ମାସ ମାସ ଧରି ଧାରଣା ଦେଲେ, ତଥାପି ସରକାର ସେମାନଙ୍କ ଗୁହାରି ଶୁଣିଲେ ନାହିଁ। ପ୍ରଦୀପ ବାବୁ, ଯେଉଁ ଏଏନ୍ଏମ୍ ମାନଙ୍କ ଦାବି ଥିଲା, ସରକାର ଜାଣିଥିଲେ ଯେ ଦ୍ୱିତୀୟ ଲହର ଆସିବ, ଏମିତି ଉତ୍ପାତ କରୋନା କରିବ, ଗାଁରେ ମଧ୍ୟ ଏମିତି ସଙ୍କଟ ସ୍ଥିତି ଉପୁଜିବ, କିନ୍ତୁ ସରକାର ସେତେବେଳେ ପ୍ରସ୍ତୁତ ହେଲେ ନାହିଁ, ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ ମଧ୍ୟ କହୁଥିଲେ। ଯଦି ସ୍ୱାସ୍ଥ୍ୟକର୍ମୀ ବା ଯେଉଁମାନେ କରୋନା ଯୋଦ୍ଧା ସେମାନଙ୍କୁ ସରକାର ସମ୍ମାନ ଦେଇ ନପାରିଲେ, ତାହେଲେ କରୋନା ମୁକାବିଲାରେ କେତେ ସଫଳ ହେବେ? ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଏବେ ବି ଆସୁଛି, ଆପଣ ତାକୁ କେମିତି ଦେଖୁଛନ୍ତି? ପ୍ରଦୀପ ବାବୁ, ଆପଣ ଶୁଣିପାରୁଛନ୍ତି ପ୍ରଦୀପ ବାବୁ ମୋ ପ୍ରଶ୍ନ? ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, କିଛି ତଥ୍ୟ ମଧ୍ୟ ତଥ୍ୟ ଉପରେ ନଜର ପକାଇବା। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ମୁଁ ସ୍କ୍ରିନ୍ରେ ଯେଉଁ ତଥ୍ୟ ଦେଖାଉଛି ସେ ତଥ୍ୟକୁ ଆପଣ ଦେଖନ୍ତୁ ଏବଂ ଉତ୍ତର ରଖନ୍ତୁ। ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି, କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ତ ଦୂରର କଥା, ସରକାର ସେମାନଙ୍କୁ ମର୍ଯ୍ୟାଦା ଦେଲେ ନାହିଁ। ବହୁତ ଲୋକଙ୍କୁ, ଏଏନ୍ଏମ୍ ମାନଙ୍କୁ, ଷ୍ଟାଫ୍ ନର୍ସ ମାନଙ୍କୁ, ଏମିତିକି ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ କାଢ଼ିଦେଲେ, ଚାକିରିରୁ କାଢ଼ିଦେଲେ। ବର୍ତ୍ତମାନ ସ୍ଥିତି ଏମିତି ହୋଇଛି, ସରକାର କହୁଛନ୍ତି ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି। ଏ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ, ବର୍ତ୍ତମାନ ତ ସରକାର କହୁଛନ୍ତି 93,851 ବେଡ୍ ସରକାରଙ୍କ ପାଖରେ ଆଭେଲେବୁଲ ଅଛି, ଯେଉଁଥିରେ 9,569 ହେଉଛି ଜେନେରାଲ ବେଡ୍, ଆଇସିୟୁ ଏବଂ ଯେଉଁଥିରେ ଭେଣ୍ଟିଲେଟର ସୁବିଧା ଅଛି ତାର ସଂଖ୍ୟା ମଧ୍ୟ 4,000 ଅଧିକ। ଆଇସିୟୁ ବେଡ୍ ହେଉଛି 3,049 ଏବଂ ଭେଣ୍ଟିଲେଟର ହେଉଛି 975, ଏବଂ ସିସିସି ଏବଂ ସିସିଏଚ୍ରେ ଯେଉଁ ପ୍ରସ୍ତୁତ ହୋଇଛି ସେଥିରେ ମଧ୍ୟ 28,000 ବେଡ୍ ଅଛି। ତା ସହିତ ଟିଏମ୍ସି ଗୁଡ଼ିକରେ 51,000 ବେଡ୍ ଅଛି, 51,150, ଏସବୁକୁ ମିଶାଇଲେ 93,000 ବେଡ୍ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି। ଇଏ ହେଉଛି ସରକାରୀ ତଥ୍ୟ, ଆକୁ ଆପଣ କେମିତି ଦେଖୁଛନ୍ତି? ଜୟଶ୍ରୀ ମ୍ୟାଡ଼ାମ, ପୋଥି ବାଇଗଣ ବାରି ବାଇଗଣ ଭିତରେ ବହୁତ ଫରକ ଅଛି। ଆଉ ଏଇ ଯୋଉ କଥା ଆପଣ କହିଲେ, ମୌନେନ ସମ୍ମତି ଲକ୍ଷଣ, ମୁଁ ଖାଲି କହିଦେଲେ ଆପଣ ମୌନ ରହିଲେ ବି ବୁଝିଯିବା କଥା ଯେ କଣ ଏକ୍ଜାକ୍ଟଲି ହଉଛି। ହଁ, ଆପଣ ଯୋଉ କହୁଥିଲେ ମଝିରେ ସେମାନେ ସମସ୍ତଙ୍କୁ କାଢିଦେଲେ, ଦାଟ ଇଜ କରେକ୍ଟ, କାହିଁକିନା ସେ ପିଲାମାନେ ମୋ ପାଖକୁ ବି ଆସିଥିଲେ କେସ୍ କରିବେ ବୋଲି, ଯେ ମ୍ୟାଡମ ଆମେ ଆମର କରୋନା ଟାଇମ ଗଲା ପରେ ଆମକୁ ବାହାର କରିଦଉଛନ୍ତି, ଯୋଉଟା କି ସେଇମାନଙ୍କୁ ଯଦି ସେମାନେ କଣ୍ଟିନ୍ୟୁ କରିଥାନ୍ତେ ତାହେଲେ ଆଜି ହୁଏତ ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ସୁନ୍ଦର ହେଇଥାନ୍ତା। କାରଣ ସ୍ୱାସ୍ଥ୍ୟକୁ ନେଇକି ଜୀବନ, ମଣିଷର ସ୍ୱାସ୍ଥ୍ୟ ଯଦି ଅସ୍ୱାସ୍ଥ୍ୟକର ପରିବେଶରେ ରହିଲା ତାହେଲେ ସେ ମଣିଷଟି ଉଧେଇବ କେମିତି? କାହିଁକିନା ଯୋଉମାନେ ଆମକୁ ସିଲେକ୍ଟ କରୁଛନ୍ତି, ଯୋଉମାନେ ଆମ ପାଇଁ ଭୋଟ ବ୍ୟାଙ୍କ, ଯୋଉମାନେ ଆମ ଯାହାକୁ ନେଇକି ଆମେ ଶାସନ କରୁଛୁ, ସେମାନେ ସବୁବେଳେ ସୁରକ୍ଷିତ ରହିବା ହେଉଛି ଆମର ଧର୍ମ, ଏଟାକୁ ରାଜଧର୍ମ କୁହନ୍ତି। ତ ଏ ଧର୍ମ ରକ୍ଷା କରିବା ହେଉଛି ଯେକୌଣସି ସରକାର, ମୁଁ କାହାକୁ ଇଙ୍ଗିତ କରୁନି, ମିନ୍ କରୁନାହିଁ,
ସେ ସେଣ୍ଟରରେ ହଉ ବା ରାଜ୍ୟରେ ହଉ, ରାଜଧର୍ମ ପାଳନ କରିବା ହେଉଛି ଏମାନଙ୍କର ପ୍ରଥମ ଇଏ। ତ ସେଥିରେ ଯଦି ଡିଭିଏସନ୍ ଆସେ ତାହେଲେ କରୋନା ମହାମାରୀ କ'ଣ ସେଟା ଆହୁରି ଫେଲି ଯାଏ, ଏତେ ବାଟରେ ପଡ଼ିଯାଏ ଯେ ଲୋକମାନେ ପର୍ଯ୍ୟାୟକ୍ରମେ ହଇରାଣ ହେଉଥାନ୍ତି ଆଉ ତାର ଏଇଟା ସୁଦୂର ପ୍ରସାରିତ ହେଇକି ରହେ। ମାନେ କରୋନା ଚାଲିଗଲା ବୋଲି ଆମେ କହିପାରିବାନି, କାହିଁକିନା ସିଏ କେବେ ବି ଏତେ ଏମିତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବି ବେଳେବେଳେ ରହୁଛନ୍ତି ଲୋକ। ଆଉ ଯେଉଁ ନମ୍ବର୍ସ ଅଫ୍ ବେଡ୍ସ ଆପଣ କହିଲେ, ଯେଉଁଟାକି ଭେଣ୍ଟିଲେଟର ଏତେ ଅଛି, ଆଇସିୟୁରେ ଏତେ, ଏସବୁ ଜିନିଷ ଗୁଡ଼ିକ ମୁଁ ଯେଉଁ ନମ୍ବର କହୁଛି, ଏ ନମ୍ବର ହେଉଛି ସରକାରଙ୍କର, ଇଏ ମୋ ନିଜ ତଥ୍ୟ ନୁହେଁ, ମୁଁ ସରକାରଙ୍କ ତଥ୍ୟକୁ ଆଧାର କରି କହୁଛି। 93,851 ବେଡ୍ ସରକାର ରଖିଛନ୍ତି ବୋଲି କହୁଛନ୍ତି, ଏବଂ ଯେଉଁ ଅକ୍ୟୁପାନ୍ସି ବା ଯେତିକି ରୋଗୀ ଅଛନ୍ତି ତାହା ହେଉଛି ମାତ୍ର 15%, ଇଏ ହେଉଛି ସରକାରୀ ତଥ୍ୟ। ଅର୍ଥାତ୍ 85% ବେଡ୍ ଖାଲି ଅଛି ସରକାର କହୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ହେଉନି। ଏଇଥିପାଇଁ ଯେ ଆପଣ ଦେଖୁଥିବେ, ଉଦାହରଣ ମଧ୍ୟ ଆପଣଙ୍କ ସାମ୍ନାରେ ବହୁତ ଅଛି, ରୋଗୀ ବେଡ୍ ପାଉନି, ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲିବା ପରେ ତାଙ୍କର ଜୀବନ ଯାଉଛି, ଇଏ ହେଉଛି ବାସ୍ତବତା, କିନ୍ତୁ ସରକାର ତଥ୍ୟ ହେଉଛି ଅଲଗା। ଜୟଶ୍ରୀ ମ୍ୟାଡ଼ମ୍, ହ୍ୟାଲୋ। ଆଜ୍ଞା ଆଜ୍ଞା, ସରକାର ଯାହା କହୁଛନ୍ତି ଯଦି ବାସ୍ତବତା ଥାଏ ଆମେ ସେଥିରେ ଦୁଇମତ ନୁହଁ, କିନ୍ତୁ ବାସ୍ତବତା ସେଥିରେ ଦେଖାଯାଉଛି କି ଆପଣ ପ୍ରତ୍ୟେକ ଦିନ ରାତି ପାଇଲେ ପେପରରେ, ଟିଭିରେ, ମିଡିଆରେ ଯାହା ଦେଖୁଛନ୍ତି, ଯାହା କହୁଛନ୍ତି ତା ସାଙ୍ଗେ ବାସ୍ତବତା ପୁରା ଅଲଗା ବାଟରେ ଯାଉଛି। ଏଇଟା ଗୋଟେ ବାଟେ ଯାଉଛି, ସେଟା ଗୋଟେ ବାଟେ ଯାଉଛି। ତ ତେଣୁକରି ଆମେ କହିବା କଥା ହେଲା, ଯୋଉ ବେଡ୍ ଗୁଡିକ ଅଛି ସେଗୁଡ଼ିକ ଏକ୍ଜାକ୍ଟଲି ଅଛି, ଯାହା ତା ପୂର୍ବରୁ ଟଙ୍କା ବାବୁ କହୁଥିଲେ ମୁଁ ଶୁଣୁଥିଲି, ଯଦି ସେଗୁଡାକ ଏକ୍ଜାକ୍ଟଲି ଅଛି ଆଉ ଯୋଉ ପରିମାଣରେ ଅଛି, ଆମେ ତ ଜାଣିଛେ ଗଣିଦେଲେ ବି ଆମେ ଜାଣିପାରିବା କୋଉଠି କୋଉଠି ଅଛି ବୋଲି। ତ ସେତିକି ଭିତରେ ଲୋକମାନେ କାହିଁକି ମାନେ ହତାଶ ହଉଛନ୍ତି, କାହିଁକି ଅସହାୟତା ଅନୁଭବ କରୁଛନ୍ତି, କାହିଁକି କାହିଁକି ମରୁଛନ୍ତି ଲୋକ, କାହିଁକି ସେମାନେ ପ୍ରପର୍ ଟ୍ରିଟମେଣ୍ଟ ପାଉନାହାନ୍ତି? ଯଦି ଆମର ଏତେ ଫାସିଲିଟିସ୍ ଅଛି, ପୁଣି ପ୍ରୋବ୍ଲେମଟା କୋଉଠି ରହୁଛି? ସେଇଟା ତ ଆଟଲିଷ୍ଟ ଅନୁଶୀଳନ କରିବା କଥା, ଭାବିବା କଥା ଯେ ଆମେ ତ ସବୁ କଲୁ, ପୁଣି ପ୍ରୋବ୍ଲେମଟା କୋଉଠି ଆସିଲା? କାହିଁକି ଲୋକମାନେ ଏତେ ଅସହାୟ, କାହିଁକି ଲୋକମାନଙ୍କ ଭିତରେ ଏତେ ଅସନ୍ତୁଷ୍ଟତା? ତ ସେଗୁଡାକ ନିଶ୍ଚିତ ଭାବରେ ଆନାଲାଇଜ୍ କରିବା କଥା, କାରଣ ଆମେ ଗୋଟେ କରିଦେଲେ, ଇମ୍ପ୍ଲାଏ କରିଦେଲେ ହବନି କି ଖାଲି କହିଦେଲେ ହବନି, ତାକୁ କ'ଣ ଭାବରେ ଏକ୍ଜିକ୍ୟୁଟ୍ ହେଲା କି ନାହିଁ, ଠିକ୍ ଭାବରେ ହେଲା କି ନାହିଁ, ଆମେ ସେଇ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ। ଯେ ସରକାରଙ୍କ ତଥ୍ୟ ଗୋଟିଏ, ବାସ୍ତବତା ଗୋଟିଏ, ଗାଁରେ କରୋନା ପଶିଲାଣି, ସେ ବଣ୍ଡାଘାଟି ହଉ, ନିୟମଗିରି ହଉ, ଏବଂ କଲାପାଟ ହଉ, କଳାହାଣ୍ଡିର କଲାପାଟ ହଉ, ସେ ଦିଗରେ ସରକାର ପଦକ୍ଷେପ ନେଉନାହାନ୍ତି। ସରକାର ଗୋଟିଏ ପଟେ ତଥ୍ୟ ଦେଉଛନ୍ତି ଯେ ପର୍ଯ୍ୟାପ୍ତ ବେଡ୍ ଆଭେଲେବୁଲ, ପାଖାପାଖି 84% ବେଡ୍ ଆଭେଲେବୁଲ ଅଛି, କିନ୍ତୁ ରୋଗୀଟିଏ ବେଡ୍ ପାଉନି, ଇଏ ହେଉଛି ବାସ୍ତବତା। ଆମେ ପୂର୍ବରୁ ଦେଖିଛେ, ଯେତେବେଳେ ସୁନ୍ଦରଗଡ଼ରେ ପୁଳା ପୁଳା ଅଭିଯୋଗ ଆସୁଥିଲା ସେତେବେଳେ ମଧ୍ୟ ସରକାର କହୁଥିଲେ ସବୁକିଛି ଠିକ୍ ଚାଲିଛି। ଏବେ ମଧ୍ୟ ସରକାର କହୁଛନ୍ତି ଯେ ଆମର ଭିତ୍ତିଭୂମି ପର୍ଯ୍ୟାପ୍ତ ଅଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସଂଖ୍ୟା କହିଲି, ଭେଣ୍ଟିଲେଟର ବେଡ୍ କଥା କହିଲି, ଆଇସିୟୁ କଥା କହିଲି, ଟୋଟାଲ କେତେ ବେଡ୍ ଅଛି, 84% ଅକ୍ୟୁପାନ୍ସି ଅଛି, ଅର୍ଥାତ୍ 15% ଅକ୍ୟୁପାନ୍ସି ଅଛି, ଅର୍ଥାତ୍ 84% ବେଡ୍ ଖାଲି ଅଛି, ଇଏ ହେଉଛି ସରକାରୀ ତଥ୍ୟ। କିନ୍ତୁ ବାସ୍ତବତା କ'ଣ? ଗାଁରେ ଲୋକେ ସଚେତନ ହେଉନାହାନ୍ତି, ଏକଥା ମିନିଷ୍ଟ୍ରି ଅଫ୍ ହେଲ୍ଥ କହୁଛି। 50% ଲୋକ ମୁହଁରେ ମାସ୍କ ପିନ୍ଧୁନାହାନ୍ତି, 64% ଲୋକ ଏମିତି ମାସ୍କ ପିନ୍ଧୁଛନ୍ତି ନାକ ତଳକୁ। ତାହେଲେ ସବୁ ଦୋଷକ କେବଳ ସରକାରଙ୍କର, ସବୁ ଦୋଷକ କେବଳ ଭିତ୍ତିଭୂମି ଅଭାବ, ଯେଉଁ ସବୁ ଗୋଟିଏ କାରଣ, ଲୋକଙ୍କର କିଛି ଭୁଲ ନାହିଁ, ସେଇଥିପାଇଁ କରୋନା ମାଡ଼ୁନାହିଁ କି? ଦେଖନ୍ତୁ, ମତେ ଟିକେ ସମୟ ଦେବେ ଶାନ୍ତି ବାବୁ, ଆପଣ ଦୁଇଟା ପ୍ରଶ୍ନ ପଚାରିଲେ। ପ୍ରଥମ କଥା, ଯୋଉଟା ଭିତ୍ତିଭୂମି ଅଛି, କିନ୍ତୁ ବାସ୍ତବରେ ଯୋଉ ଭିତ୍ତିଭୂମି ବି ଅଛି ସେଠି ଲୋକମାନଙ୍କୁ ଆଡମିସନ ଦେଉନାହାନ୍ତି। ବାରମ୍ବାର ସେମାନେ କହୁଛନ୍ତି ଆପଣମାନେ ହୋମ୍ ଆଇସୋଲେସନରେ ରୁହନ୍ତୁ, ହସ୍ପିଟାଲରେ ଆଡମିସନ ଦେଉନାହାନ୍ତି, ଟେଷ୍ଟିଂ ହେଲା ପରେ, ପଜିଟିଭ ହେଲା ପରେ, ପେସେଣ୍ଟ ସିରିୟସ କଣ୍ଡିସନ ହେଲା ପରେ ଆଣିକି ଆଡମିଟ କରୁଛନ୍ତି। ସତ୍ୟତା ଯୋଉଟା ଜୟଶ୍ରୀ ମ୍ୟାଡମ କହୁଥିଲେ, ବାସ୍ତବରେ ପୋଥି ବାଇଗଣ ଏବଂ ବାଡି ବାଇଗଣ, ତଥ୍ୟ ଠାରୁ ତଥ୍ୟ ଏବଂ ସତ୍ୟତା ଭିତରେ ବହୁତ ପାର୍ଥକ୍ୟ ରହିଛି। ସେ ମୃତ୍ୟୁ କଥା ହଉ, କରୋନା ଟେଷ୍ଟ କଥା ହଉ, ସବୁ କଥାରେ। ଦ୍ୱିତୀୟ କଥା ଆପଣ କହିଲେ ସଚେତନତାର ଅଭାବ ଅଛି କି, ସଚେତନତାର ଅଭାବ ଆଜ୍ଞା, ଯୋଉ କଥା ବାସ୍ତବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବେଳେ କହିଥିଲେ, ଏବଂ କାଲି ମଧ୍ୟ ସାମାଜିକ ଗଣମାଧ୍ୟମରେ ଅପିଲ କରିଛନ୍ତି, ଏବଂ ବିଶେଷଜ୍ଞମାନେ ମଧ୍ୟ ଅପିଲ କରିଛନ୍ତି। ଇଏ ଲଢେଇ କେବଳ ସରକାରର ନୁହେଁ, ଇଏ ଲଢେଇ କେବଳ ବ୍ୟବସ୍ଥାର ନୁହେଁ, ଇଏ ଗୋଟେ ସାମାଜିକ ଗଣ ଆନ୍ଦୋଳନର କଥା। ଏଥିରେ ସମାଜର ସବୁ ବର୍ଗର ଲୋକ, ସବୁ ରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ, ସମସ୍ତେ ଯେତେବେଳେ ଏକତ୍ରିତ ହୋଇକି ୟାକୁ ସାମ୍ନା କରିବେ ଏବଂ ୟାକୁ ଲଢିବା ପାଇଁ ମନସ୍ଥିତି ବନେଇବେ, ସେତେବେଳେ ମାସ୍କ ବି ଠିକ ପିନ୍ଧିବେ, ଟେଷ୍ଟିଂ ବି ଠିକ ହବ, ଗାଁରେ ଲୋକ ବି ଭୟ କରିବେ ନାହିଁ। ନିଶ୍ଚିତ ଭାବରେ, କିନ୍ତୁ ଇଏ ବାତାବରଣ ବନେଇବାର କାମ, ବାତାବରଣ ବନେଇବାର କାମ ହେଉଛି ସରକାରଙ୍କ, ସରକାର ସେ କଥା କରୁନାହାନ୍ତି। ପ୍ରଦୀପ ବାବୁ, ଆପଣଙ୍କ ସଂକ୍ଷେପରେ, ଯୋଉ କଥା ପୂର୍ବରୁ କରିବାର ଥିଲା ତାହା ବିଳମ୍ବରେ କରାଯାଉଛି, ଆପଣ ଅଭିଯୋଗ କରୁଛନ୍ତି କେନ୍ଦ୍ର ବିଳମ୍ବରେ କଲା, ରାଜ୍ୟ ମଧ୍ୟ ବିଳମ୍ବରେ କଲା, କିନ୍ତୁ ଯେଉଁ ତଥ୍ୟ ସରକାର ଦେଉଛନ୍ତି ସେଥିରେ ଆପଣଙ୍କ ବିଶ୍ୱାସ ହେଉଛି ଯେ 84% ବେଡ୍ ଖାଲି ଅଛି, ଏ କଥାରେ ଆପଣଙ୍କର ବିଶ୍ୱାସ ହେଉଛି? ପ୍ରତ୍ୟେକ ଦିନ
କୌଣସି ନା କୌଣସି ଜାଗାରୁ ଖବର ଆସୁଛି ଯେ କିପରି ଭାବରେ ରୋଗୀମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଯୋଉ ରହିଛି ଗ୍ରାମାଞ୍ଚଳର ସୁରକ୍ଷା ପାଇଁ, ଗ୍ରାମାଞ୍ଚଳରେ ସୁରକ୍ଷା ପାଇଁ ସବୁଠାରୁ ବଡ କଥା ହେଲା ବର୍ତ୍ତମାନ ଭ୍ୟାକ୍ସିନାଇଜେସନ କେମିତି କରିବେ, ଭ୍ୟାକ୍ସିନ କେମିତି ଦିଆଯିବ ଲୋକଙ୍କୁ, ଏବଂ କେନ୍ଦ୍ର ସରକାର ଯୋଉ କୋ ୱିନ୍ ଆପ୍ କରିଛନ୍ତି ଆପ୍ ମାଧ୍ୟମରେ ଆପଣ 70% ଲୋକଙ୍କୁ ଭ୍ୟାକ୍ସିନ ଦେଇପାରିବେ ନାହିଁ ପ୍ରଥମ ଜିନିଷ, ଏବଂ ଭ୍ୟାକ୍ସିନ ବର୍ତ୍ତମାନ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ। ଏଣୁକରି ଆମର ଗରିବ ଲୋକଙ୍କ ପାଖରେ ମରିବା ଥିଲା ଅନ୍ୟ କିଛି ବାଟ ନାହିଁ, ଯେଉଁମାନେ ଭଗବାନ ଭରସାରେ ବଞ୍ଚିଲେ ବଞ୍ଚିବେ, ଅନ୍ୟଥା ଯେଉଁମାନଙ୍କର ଦେହ ଖରାପ ହବ ସେମାନଙ୍କୁ କେହି ମଧ୍ୟ ବଞ୍ଚାଇ ପାରିବେନି, କାରଣ ଭ୍ୟାକ୍ସିନ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, ଯୋଉଟା କେନ୍ଦ୍ର ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ ଗ୍ରାମାଞ୍ଚଳର ପୋଜିସନ, ସେ ଡାଇରିଆ ହେଲେ କଣ୍ଟ୍ରୋଲ ହେଇପାରୁନାହିଁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଅଛି ତାହାକୁ ତାହା କରୋନାକୁ ମୁକାବିଲା କରିବାରେ ପର୍ଯ୍ୟାପ୍ତ ନୁହେଁ, ଏକଥା ସମସ୍ତେ ସ୍ୱୀକାର କରିବେ। ଏବଂ ଏକଥା ମଧ୍ୟ ଆମେ ବିଭିନ୍ନ ସମୟରେ ତଥ୍ୟ ମଧ୍ୟ ଉପସ୍ଥାପନ କରିଛୁ ପ୍ରଦୀପ ବାବୁ, ଯେ ଆମର ଡାକ୍ତର ଅଭାବ ରହିଛି, ଭିତ୍ତିଭୂମି ଅଭାବ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସରକାର ଯେଉଁ ତଥ୍ୟ ଦେଉଛନ୍ତି କରୋନା ମୁକାବିଲାର ତଥ୍ୟ ତାହାକୁ ଲୋକେ ଗ୍ରହଣ କରୁନାହାନ୍ତି ବା ସେଥିରେ ସନ୍ଦେହ ପ୍ରକାଶ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ବଡ଼ କଥା ହେଉଛି ଲୋକେ ସଚେତନ ହେଉନାହାନ୍ତି, ଲୋକଙ୍କ ମୁହଁରେ ମାସ୍କ ରହୁନି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛି 50% ଲୋକେ ଜମାରୁ ମାସ୍କ ପିନ୍ଧୁନାହାନ୍ତି, 64% ଲୋକେ ଏମିତି ମାସ୍କ ପିନ୍ଧୁଛନ୍ତି ନାକ ତଳେ ରହୁଛି। ତ ଏଇଠୁ ଗୋଟିଏ କଥା ସ୍ପଷ୍ଟ, ଲୋକେ ସଚେତନ ହେଲେ ହିଁ କରୋନାକୁ ମୁକାବିଲା କରାଯାଇପାରିବ। ନମସ୍କାର।